ବେଦାନ୍ତ କୁଡାଲୋଇ କୋଲ ବ୍ଲକ ପରିବେଶ ମଞ୍ଜୁରୀ ଜଣାଶୁଣାଣି ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହା ଜଣାପଡ଼ିବା ପରେ ଲୋକେ ଏଥିପାଇଁ ବିଭିନ୍ନ ସ୍ଥାନରେ ସଭାସମିତି କରି ଜନଶୁଣାଣିକୁ ବିରୋଧ କରିବା ପାଇଁ ପ୍ରସ୍ତୁତି ହୋଇଥିଲେ। ଏଥିମଧ୍ୟରେ ବଞ୍ଜାରୀ ପଞ୍ଚାୟତ ଜୟବୁଡ଼ିଆ ଗ୍ରାମରେ ଗତ ତିନି ଦିନ ତଳେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବେଦାନ୍ତ ଜନଶୁଣାଣିକୁ ବିରୋଧ କରାଯିବ ବୋଲି ନିଷ୍ପତ୍ତି ବି ନିଆଯାଇଥିଲା। ଏଥିରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଯୋଗଦେଇ ଲୋକଙ୍କ ସହିତ ରହି ଜନଶୁଣାଣିକୁ ବିରୋଧ କରିବେ ବୋଲି କହିଥିଲେ। ବିଧାୟିକାଙ୍କ ସମର୍ଥନ ପାଇ ଲୋକେ ଜନଶୁଣାଣିକୁ ବିରୋଧ କରିବାକୁ ଆସିଥିବା ବେଳେ ପୁଲିସ ସେମାନଙ୍କୁ ରାସ୍ତାରେ ଅଟକାଇ ସଭାସ୍ଥଳକୁ ଛାଡ଼ି ନଥିଲା। ଲୋକେ ବିଧାୟିକାଙ୍କ ଆସିବାକୁ ଅପେକ୍ଷା କରିଥିଲେ, ହେଲେ ବିଧାୟିକା ସେଠାରେ ପହଞ୍ଚି ନଥିଲେ। ତାଙ୍କୁ ଫୋନ୍ ଲଗାଇଥିଲେ, ହେଲେ ତାଙ୍କର କୁଆଡ଼େ ଫୋନ୍ ଲାଗିନଥିଲା। ଲୋକଙ୍କୁ ବିଧାୟକ କଥା ଦେଇ ପରେ ଜନଶୁଣାଣିକୁ ନ ଆସିବା, ଏହାକୁ ନେଇ ଲୋକଙ୍କ ମଧ୍ୟରେ ଭିନ୍ନ ଭିନ୍ନ କଥା ଚର୍ଚ୍ଚା ହେଉଛି। ବିଧାୟିକା ଶ୍ରୀମତୀ ମହାନ୍ତି ସକାଳେ ଜନଶୁଣାଣିରେ ଯୋଗ ନ ଦେଇ ସନ୍ଧ୍ୟାରେ ବେଲପାହାଡ଼ରେ ଅନୁଷ୍ଠିତ ସମ୍ବଲପୁରୀ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ବିଧାୟିକାଙ୍କ ଏଭଳି କାର୍ଯ୍ୟ କମ୍ପାନୀ ବିରୋଧୀଙ୍କୁ ନିରାଶ କରିଛି। An exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smartwatches and mobile accessories available here. Jain Enterprises, Purnavasti Chowk. Book your order now.